ଭୋଳାନାଥଙ୍କ ପ୍ରିୟ ବାହନ ନନ୍ଦୀ। ନନ୍ଦୀଙ୍କୁ ଭଗବାନ ଶିବଙ୍କ ଦ୍ୱାରପାଳ ମଧ୍ୟ କୁହାଯାଏ। ମାନ୍ୟତା ରହିଛି କି ଭଗବାନ ଶିବଙ୍କ ପାଖକୁ ଯିବା ପୂର୍ବରୁ ନନ୍ଦୀଙ୍କୁ ପ୍ରସନ୍ନ କରିବା ଜରୁରୀ। ନନ୍ଦୀ ବୁଦ୍ଧି ଏବଂ ଜ୍ଞାନର ପ୍ରତୀକ ଭାବେ ମଧ୍ୟ ଜଣାଶୁଣା। ଶିବ ମନ୍ଦିର ବାହାରେ ସର୍ବଦା ନନ୍ଦୀ ବିରାଜିତ ହୋଇ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ଶିବଙ୍କ ବଡ଼ ଭକ୍ତ ନନ୍ଦୀ। କୁହାଯାଏ କି ଅସୁର ଏବଂ ଦେବତାଙ୍କ ମଧ୍ୟରେ ସମୁଦ୍ର ମନ୍ଥନରେ ବାହାରିଥିବା ବିଷକୁ ଶିବ ପାନ କରିଥିଲେ। ମହାଦେବ ସଂସାରକୁ ବଞ୍ଚାଇବା ପାଇଁ ଏହି ବିଷକୁ ନିଜେ ପିଇଥିଲେ। ବିଷପାନ ସମୟରେ ଶିବ କିଛି ବିଷର ବୁନ୍ଦାକୁ ଭୂମିରେ ପକାଇ ଦେଇଥିଲେ। ନନ୍ଦୀ ସେତେବେଳେ ଜିଭରେ ଏହାକୁ ସଫା କରିଥିଲେ। ନନ୍ଦୀଙ୍କ ଏପରି ସମର୍ପଣ ଭାବ ଦେଖି ଶିବ ପ୍ରସନ୍ନ ହୋଇଥିଲେ ଏବଂ ନନ୍ଦୀଙ୍କୁ ନିଜର ସବୁଠାରୁ ବଡ଼ ଭକ୍ତର ଉପାଧି ମଧ୍ୟ ଦେଇଥିଲେ। ନନ୍ଦୀଙ୍କୁ କାହିଁକି ଶିବ ନିଜର ବାହନ ଭାବେ ବାଛିଥିଲେ? ଭଗବାନ ଶିବ କହିଥିଲେ, ମୋର ସବୁ ଶକ୍ତି ନନ୍ଦୀଙ୍କ ପାଖରେ ରହିଛି। ଯଦି ପାର୍ବତୀଙ୍କ ସୁରକ୍ଷା ମୁଁ କରିବି, ତେବେ ତାଙ୍କ ସୁରକ୍ଷା ମଧ୍ୟ ନନ୍ଦୀ କରିପାରିବେ। ବଳଦ ବହୁତ ନିରୀହ ଏବଂ ବହୁତ କାମ ମଧ୍ୟ କରିଥାଏ। ଏଥିପାଇଁ ଶିବ ନନ୍ଦୀଙ୍କୁ ହିଁ ନିଜର ବାହନ ଭାବେ ବାଛିଥିଲେ। ନନ୍ଦୀଙ୍କ ଭକ୍ତିର ଶକ୍ତି ଯୋଗୁଁ ଭୋଳାନାଥ ହିଁ କେବଳ ତାଙ୍କ ଉପରେ ବସି ତିନି ଲୋକ ଯାତ୍ରା କରିଥାନ୍ତି। ନନ୍ଦୀଙ୍କୁ ଛାଡ଼ି କେବେ ବି ଭୋଳାନାଥ କୁଆଡ଼େ ଯାଆନ୍ତି ନାହିଁ। ନନ୍ଦୀଙ୍କ ମହିମା। ନନ୍ଦୀଙ୍କୁ ଭକ୍ତି ଏବଂ ଶକ୍ତିର ପ୍ରତୀକ ବୋଲି କୁହାଯାଏ। କୁହାଯାଏ କି ଭଗବାନ ଶିବଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ତେବେ ନନ୍ଦୀ ହିଁ ସର୍ବପ୍ରଥମେ ଭକ୍ତିର ପରୀକ୍ଷା ନିଅନ୍ତି। ଏହାପରେ ହିଁ ଶିବକୃପା ମାର୍ଗ ଖୋଲିଥାଏ। ଭୋଳାବାବାଙ୍କ ଦର୍ଶନ କରିବା ପୂର୍ବରୁ ନନ୍ଦୀ କାନରେ ନିଜର ମନସ୍କାମନା କହିବାର ପରମ୍ପରା ରହିଛି। ଭଗବାନ ଶିବଙ୍କ ପ୍ରତି ନନ୍ଦୀର ଭକ୍ତି ଏବଂ ସମର୍ପଣ ଯୋଗୁଁ ହିଁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଜବୁତ ରହିଥାଏ। ତେଣୁ ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀ ଦର୍ଶନ ପ୍ରଥମେ, ତାପରେ ଭଗବାନ ଶିବଙ୍କ ଦର୍ଶନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।